Welcome to Daily News Odia. ସ୍ଥଳଭାଗ ଅତିକ୍ରମ କଲା ବଙ୍ଗୋପସାଗର ସୃଷ୍ଟି ଲଘୁଚାପ, ଆଉ 3 ଦିନ ଧରି ଲାଗି ରହିବ ବର୍ଷା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସ୍ଥଳଭାଗ ଅତିକ୍ରମ କରିଛି। ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଛି ବୋଲି ସ୍ମାର୍ଟମେଟ୍ କହିଛି। ତେବେ ଏହା ପୂର୍ବ ଅପେକ୍ଷା ଟିକିଏ ଦୁର୍ବଳ ହୋଇଯାଇଛି ଏବଂ ଏହି କାରଣରୁ ଏକ ମଧ୍ୟପ୍ରଦେଶ, ମହାରାଷ୍ଟ୍ର କିମ୍ବା ଗୁଜରାଟ ଆଡ଼କୁ ଗତି କରିବାର ସମ୍ଭାବନା କମ୍ ରହିଛି। ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଆଡ଼କୁ ଯିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ, ଏହା ଚିହ୍ନିତ ଲଘୁଚାପ ଦୁର୍ବଳ ହୋଇ ଏକ ଲଘୁଚାପରେ ପରିଣତ ହୋଇଛି। ତେବେ ଏହାର ପ୍ରଭାବରେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ, ବିଶେଷ କରି ଦକ୍ଷିଣ ପଶ୍ଚିମ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ବୋଲି ସମ୍ଭାବନା ରହିଛି। ଏହି ଲଘୁଚାପ ଆସନ୍ତା 2ରୁ 3 ଦିନ ଧରି ଉତ୍ତର ପୂର୍ବ ଦକ୍ଷିଣ ଦିଗରେ ଗତି କରିବ ଏବଂ 29 ତାରିଖ ସୁଦ୍ଧା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ପହଞ୍ଚିବ ବୋଲି ସ୍ଲାଇମେଟ୍ କହିଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଓଡ଼ିଶା, ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ପୂର୍ବ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏହି ଲଘୁଚାପ ପ୍ରଭାବରେ ଉତ୍ତର ଭାରତରେ ମୌସୁମୀ ଅଧିକ ସକ୍ରିୟ ରହିବ ବୋଲି ଆଶା କରାଯାଉଛି। ଯଦି ଆପଣମାନଙ୍କୁ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁକି? ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, thanks for watching.